ପୂର୍ଣ୍ଣ ହେଲା ମୋର 16 ସମବାର ବ୍ରତ। ତ ଚାଲନ୍ତୁ ଦେଖିବା ଦିନଟି ମୋର ଆଜି କିପରି କଟିଥିଲା। ଟାଇମ୍ ହେଇଯାଇଥିଲା ଭୋର 4ଟା। ତ ରାତିରୁ ମୁଁ ଉଠି ଲାଇଟ୍ ଲଗେଇ ବାହାରିଲି ଫୁଲ ତୋଳିବା ପାଇଁ। ଟିକେ ଦିନ ହେଲା ପରେ ଗାଧୋଇ ପାଧୋଇ ପ୍ରଥମେ ଗଲି ବେଲପତ୍ର ତୋଳିବା ପାଇଁ, କାହିଁକି ନା ଆଜି 108 ବେଲପତ୍ର ଭଗବାନଙ୍କ ଉପରେ ମୋତେ ଅର୍ପଣ କରିବାକୁ ଥିଲା। ତ ଆଣିଥିବା କିଛି ଫୁଲ ଆଉ ବେଲପତ୍ରକୁ ଲଗେଇ ମୁଁ ତିଆରି କରିଥିଲି ଗୋଟେ ଫୁଲହାର, ଯେଉଁଟାକି ମୁଁ ଆଜି ଭଗବାନଙ୍କ ଉପରେ ଅର୍ପଣ କରିବି। ତାପରେ ଗାଧୋଇ ପାଧୋଇ ଟ୍ରାଡ଼ିସନାଲ୍ ଗେଟଅପ୍ରେ ପୂଜା ସଜ ନେଇ ମୁଁ ବାହାରିଲି ଆମ ଗାଁରେ ଥିବା ଶିବ ମନ୍ଦିରକୁ। ଆଉ ମୁଁ ଯାଇଥିଲି ମୋ ସ୍କୁଟିରେ। ଶିବ ମନ୍ଦିରରେ ପ୍ରଥମେ ପହଞ୍ଚି ଘଣ୍ଟି ବଜେଇ ଆରମ୍ଭ କଲି ପୂଜା। ତ ପ୍ରଥମେ କ'ଣ କଲି ନା ଗୋଟେ ଦୀପ ନେଇଥିଲି, ଦୀପରୁ ହିଁ ଆରମ୍ଭ ହେଲା ପୂଜା। ଧୂପ ଦୀପ ଦେଲା ପରେ ନେଇଥିବା 108 ବେଲପତ୍ରକୁ ଗଣି ସଜାଇକି ରଖିଦେଇଥିଲି। ମୋ ସହିତ ଯାଇଥିଲା ମୋ ଝିଆରୀ, ତାର ପ୍ରଥମେ ପୂଜା ଶେଷ କରିଥିଲା। ପୂଜା ଶେଷ ପରେ ନେଇଥିବା ନୂଆ ଲୁଗା ଆଉ ଫୁଲହାରକୁ ନନା ଭଗବାନଙ୍କ ଉପରେ ଚଢ଼େଇଥିଲେ। ତାପରେ ଯଥାବିଧି ପୂର୍ବକ ତାଙ୍କର ପୂଜା ଆରମ୍ଭ କରିଥିଲେ। ନନ୍ଦୀ ମହାରାଜଙ୍କ ପାଇଁ ମଧ୍ୟ ନୂଆ ଲୁଗା ଆସିଥିଲା। ନନା ତାପରେ ନନ୍ଦୀ ମହାରାଜଙ୍କ ଉପରେ ଆଣିଥିବା ନୂଆ ଲୁଗାକୁ ପିନ୍ଧାଇ ଦେଇଥିଲେ। କିଛି ସମୟ ପରେ ମୁଁ ଗଲି କଳସୀରେ ପାଣି ଆଣିବା ପାଇଁ। ଏମିତି 108 କଳସୀରେ ପାଣି ଆଣି ଭରି କରି ରଖିଦେଲି। ମୋ ସହିତ ଯାଇଥିଲା ମୋ ଝିଆରୀ, ଯିଏକି ଗୋଟି ଗୋଟି କରି ଗଣିକିନା ବେଲପତ୍ରରେ ଚନ୍ଦନ ଲଗାଉଥିଲା, କାହିଁକିନା 108 ବେଲପତ୍ର ଆଜି ଭଗବାନଙ୍କ ଉପରେ ଅର୍ପଣ କରିବାକୁ ଥିଲା। ପୂଜାଟି ରଖିଥିଲି ମୋ ସ୍ୱାମୀଙ୍କ ପାଇଁ, କିନ୍ତୁ ସେ ପାଖରେ ନଥିବାରୁ ମୋତେ ଆଜି ଏକୁଟିଆ ପୂଜା କରିବା ପାଇଁ ପଡ଼ିଲା, କାହିଁକିନା ସେ ରହୁଛନ୍ତି ବାହାରେ। କିନ୍ତୁ ମୋ ଝିଆରୀ ତାଙ୍କୁ ଭିଡ଼ିଓ କଲ୍ କରି ଭଗବାନଙ୍କର ଦର୍ଶନ କରାଇ ଦେଇଥିଲା। ଆଉ ୟା ଭିତରେ ଆସି ପହଞ୍ଚି ଯାଇଥିଲେ ମୋ ଶାଶୁ ମା', ମୋ ଶ୍ୱଶୁର ବାପା ଆଉ ମୋ ବାପା। ମୁଁ ନନାଙ୍କ ହାତକୁ ବଢ଼େଇ ଦେଉଥିଲି ଗୋଟେ ପରେ ଗୋଟେ ବେଲପତ୍ର, ଫୁଲ। ଏମିତି 108 ବେଲପତ୍ର, 108 ଫୁଲ ଆଉ 108 କଳସୀ ପାଣି ନନା ଭଗବାନଙ୍କ ଉପରେ ଅର୍ପଣ କରିଥିଲେ। ଧୀରେ ଧୀରେ ଆମ ପୂଜା ସମାପ୍ତ ହୋଇଥିଲା। ଶେଷରେ ପୁଷ୍ପାଞ୍ଜଳି ଆମେ ସାଙ୍ଗ ହୋଇ ଦେଇଥିଲୁ। ପୁଷ୍ପାଞ୍ଜଳି ଦେଲା ପରେ ପୂଜା ଶେଷ କରି ଆମେ ବାହାରିଲୁ ଘରକୁ ଯିବା ପାଇଁ। ଲାଷ୍ଟରେ ଭଗବାନଙ୍କୁ ମୁଣ୍ଡିଆଟିଏ ମାରି ମୋ ମନ କଥା କହି ମୁଁ ଚାଲିଲି ଘରକୁ। ଘରେ ପହଞ୍ଚିଲା ପରେ ଆମେ ଖାଇଥିଲୁ ଭୋଗ, ଖିଚୁଡ଼ି ଆଉ ମିଠା। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା କିଛି ଟାଇମ୍ ପରେ। ତ ବାପା ଆଉ ଶ୍ୱଶୁର ବାପା ସାଙ୍ଗ ହେଇ ଲଞ୍ଚ କରିଥିଲେ। ତାପରେ ଆରମ୍ଭ ହେଇଥିଲା ଆମର ପୁରୀ ବେଲା କାର୍ଯ୍ୟକ୍ରମ, କାହିଁକି ନା ଘରେ ଥିଲା ଆଜି ବାଳକ ଭୋଜନ। ପୁରୀ ବେଲା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୋ ବଡ଼ ବଡ଼ ରଥୀ ଆଉ ମହାରଥୀ, ଯିଏକି ଥିଲେ ମୋର 2 ଝିଆରୀ ଆଉ ମୋର ଭାଉଜ। ଆଉ ଆମେ ସବୁ ଥଟ୍ଟା ମଜା କରୁ କରୁ ପୁରୀ ବେଲାବେଲି କରୁଥିଲୁ। ୟା ଭିତରେ ମା ଆଣି ଖାଇବାକୁ ଦେଉଥିଲା ଆମକୁ ମିଠା ଖାଉଥିଲୁ, ପୁରୀ ବେଲୁଥିଲୁ। ଆଉ ଏପଟେ ମୋ ଶାଶୁ ମା ଆସି ସବୁ ପୁରୀ ଛାଣି ଦେଉଥିଲେ। କହିଲେ ଚୁଲିରେ ଜଲ୍ଦି ଜଲ୍ଦି ହେବ, ସେଥିପାଇଁ ଚୁଲିରେ ବସି ଏକାଥରେ ସବୁ ପୁରୀ ଛାଣିଦେଲେ। ଆଜି ଆମର କିଛି ଆଇଟମ୍ ଗୁଡ଼ିକ କିଛି ଏପରି ଥିଲା, ଯେ କି ଭୋଗ, ପୁରୀ, ଘୁଗୁନି, ପାଏସ, ପାମ୍ପଡ଼ ଆଉ ମିଠା। ସବୁ କାମ ସରିଲା ପରେ ଟାଇମ୍ ହେଇଯାଇଥିବାରୁ ଶାଶୁ ମା ଆଉ ଶ୍ୱଶୁର ବାପା ଘରକୁ ପଳାଇ ଯାଇଥିଲେ। ସେମାନଙ୍କୁ ବିଦା କଲା ପରେ ଆରମ୍ଭ ହେଇଥିଲା ଆମର ବାଳକ ଭୋଜନ। 16 ସୋମବାର ବଢ଼ି ଯାଇଥିବାରୁ ସାହିର ସବୁ ପିଲାଙ୍କୁ ଡାକି ବାଳକ ଭୋଜନ ଦେଇଥିଲୁ। ଦିନଟି ଥିଲା କିଛି ଏହି ପ୍ରକାର। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।